ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବିଶେଷ ଭାବରେ କହିବା ପାଇଁ ଯାଉଛୁ, ବିଶେଷ ଭାବରେ ଉର୍ଜାର ଦେବତା, ଗ୍ରହଙ୍କର ସେନାପତି ମଙ୍ଗଳଙ୍କର ରାଶି ପରିବର୍ତ୍ତନ ବିଶେଷ ଭାବରେ ହେବା ପାଇଁ ଯାଉଛି। ତ ଏହାର ଆପଣଙ୍କ ଜୀବନରେ ବିଶେଷ ଭାବରେ କେଉଁ ପ୍ରକାରର ପ୍ରଭାବ ଦେଖିବା ପାଇଁ ମିଳିବ, ସେ ବିଷୟରେ ଜାଣିବା। ତା ସହିତ ଯଦି କହିବା, 27 ଡିସେମ୍ବର 2023 ରାତି 11ଟା ବାଜି 43 ମିନିଟ୍ରେ ମଙ୍ଗଳ ବିଛା ରାଶି, ଅର୍ଥାତ୍ ନିଜ ରାଶିକୁ ଛାଡ଼ିକି ଦେବଗୁରୁ ବୃହସ୍ପତିଙ୍କ ମୂଳ ତ୍ରିକୋଣ ରାଶି ଧନୁ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ 4 ଫେବୃଆରୀ 2024 ପର୍ଯ୍ୟନ୍ତ ମଙ୍ଗଳ ଧନୁ ରାଶିରେ ହିଁ ଗୋଚର କରିବେ। ତ ଏହାର ଆପଣଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ଦେଖିବାକୁ ମିଳିବ, ସେ ବିଷୟରେ ଆମେ ବିଶେଷ ଭାବରେ କହିବା କି ମଙ୍ଗଳଙ୍କର ଏ ରାଶି ପରିବର୍ତ୍ତନ ଦ୍ୱାରା ଦେଶ, କାଳରେ, ବାତାବରଣରେ ପରିବର୍ତ୍ତନ ଦେଖାଦେବ। ତ ଏହାର ପ୍ରଭାବ ଆପଣଙ୍କ ରାଶିରେ କିପରି ଦେଖିବାକୁ ମିଳିବ, ସେ ବିଷୟରେ ଆମେ ଆପଣମାନଙ୍କୁ ବିଶେଷ ରୂପରେ ଇନଫର୍ମେସନ୍ ଦେବୁ କି ମଙ୍ଗଳ କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ସକାରାତ୍ମକତା ପ୍ରଦାନ କରିବେ, ବଡ଼ ଖୁସି ଖବର ଦେବେ, କେଉଁଠି ଆପଣଙ୍କୁ ସାବଧାନତା ବନି ରଖି ଚାଲିବାର ବିଶେଷ ରୂପରେ ଆବଶ୍ୟକତା ରହିଛି, ସେ ବିଷୟରେ ଜାଣିବା। ମଙ୍ଗଳଙ୍କ ବିଷୟରେ ଯଦି ଆମେ ଆପଣଙ୍କୁ ବିଶେଷ ଭାବରେ ଇନଫର୍ମେସନ୍ ଦେବୁ, ତ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ଗ୍ରହଙ୍କର ସେନାପତି ବୋଲି କୁହାଯାଏ ଆଉ ଯୁଦ୍ଧର ଦେବତା ବୋଲି ମଧ୍ୟ ବିଶେଷ ରୂପରେ କୁହାଯାଏ। ମଙ୍ଗଳଙ୍କୁ ସାହସ, ସଂକଳ୍ପ ଶକ୍ତିର ତାକତର, ତା ସହିତ ଅଚଳ ସମ୍ପତ୍ତି, ସୋତେଲି ମା, ରୋଗ, ଦୁର୍ଘଟଣା, ତା ସହିତ ଏସବୁ ଜିନିଷର ବିଶେଷ ରୂପରେ କାରକ ଗ୍ରହ ମନାଯାଇଥାଏ, କାରଣ ଏମାନଙ୍କ ଉପରେ ମଙ୍ଗଳଙ୍କର ପ୍ରତିନିଧିତ୍ୱ ଆଉ ଅଧିକାର ମଧ୍ୟ ବିଶେଷ ରୂପରେ ରହିଥାଏ। କୁଣ୍ଡଳୀରେ ବଳବାନ ମଙ୍ଗଳ ଦ୍ୱାରା ଜାତକଙ୍କ ଭିତରେ ତଳକୁ ନ ଝୁକିବାର ପ୍ରବୃତ୍ତି ରହିଥାଏ। ଏମିତି ବ୍ୟକ୍ତି କାହା ଦବାବରେ ଆସିକି କାର୍ଯ୍ୟ କରନ୍ତି ନାହିଁ। ଯେବେ ମଙ୍ଗଳ କୁଣ୍ଡଳୀରେ ବଳବାନ ହୁଅନ୍ତି, ସବୁ ଜିନିଷ ମଜବୁତ, ହୃଷ୍ଟପୃଷ୍ଟ ମଧ୍ୟ ବିଶେଷ ଭାବରେ ହୋଇଥାଏ। ମଙ୍ଗଳ ବଳି ହେବା ଦ୍ୱାରା ଖେଳ, ସେନା, ଶାରୀରିକ ପ୍ରତିସ୍ପର୍ଦ୍ଧା ସହ ଜଡ଼ିତ ବ୍ୟକ୍ତି, ରସାୟନ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ବିଶେଷ, ସର୍ଜରୀ କ୍ଷେତ୍ରରେ ଯେଉଁ ଜାତକମାନେ ରହିଛନ୍ତି, ତା ସହିତ ମଙ୍ଗଳ ବଳି ହେବା ଦ୍ୱାରା ବିଶେଷ ଭାବରେ ଇଲେକ୍ଟ୍ରୋନିକ୍ ସାମାନ, ଏସବୁ ଜିନିଷରେ ଆପଣଙ୍କୁ ବିଶେଷ ରୂପରେ ବେନିଫିଟ୍ସ ମିଳିଥାଏ। ଏସବୁ କ୍ଷେତ୍ରରେ ଆପଣଙ୍କୁ ବିଶେଷ ରୂପରେ ଉପଲବ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ମଙ୍ଗଳଙ୍କର ପୀଡ଼ିତ ହେବା ଦ୍ୱାରା କେତେ ପ୍ରକାରର ସମସ୍ୟା ମଧ୍ୟ ପ୍ରାପ୍ତ ହୋଇଥାଏ। ତା ସହିତ କହିବା ଯଦି, ମଙ୍ଗଳ କମଜୋର ହେବେ, ବ୍ଲଡ଼ ରିଲେଟେଡ଼ ପ୍ରୋବ୍ଲେମ୍, BP ସମସ୍ୟା, ଅଲସର ସମସ୍ୟା, ମ୍ୟାଲେରିଆ ବେମାରୀ। ଏହା ସହିତ ଯଦି କହିବା, ମଙ୍ଗଳ ପୀଡ଼ିତ ହେବା ଦ୍ୱାରା ବହୁତ ସାରା ପ୍ରୋବ୍ଲେମର ସାମ୍ନା ବିଶେଷ ରୂପରେ କରିବା ପାଇଁ ପଡ଼ିଥାଏ। ଯଦି ଜନ୍ମକୁଣ୍ଡଳୀରେ ମାଙ୍ଗଳିକ ଦୋଷ ନିର୍ମାଣ ହୋଇଥାଏ, ତ ବୈବାହିକ ଜୀବନରେ ବିଳମ୍ବର ସାମ୍ନା କରିବା ପାଇଁ ପଡ଼ିଥାଏ, ଅର୍ଥାତ୍ ବୈବାହିକ ଜୀବନରେ କଳି ଝଗଡ଼ାର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିଥାଏ। ତ ଏବେ ଆସନ୍ତୁ ଆମେ ଆପଣଙ୍କୁ କହିବୁ କି ଆପଣଙ୍କ ଜୀବନରେ କେଉଁ ପ୍ରକାରର ପ୍ରଭାବ ମିଳିବା ପାଇଁ ଯାଉଛି। ତ ଏହା ଆପଣଙ୍କର ଚନ୍ଦ୍ର ରାଶି ଫଳ ଉପରେ ଆଧାରିତ ଅଟେ, ତେଣୁ ସେ ଆଧାରରେ ଭିଡ଼ିଓକୁ ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆପଣଙ୍କ ରାଶି ପାଇଁ ଯଦି କହିବା, ମଙ୍ଗଳ ଆପଣଙ୍କର ପରାକ୍ରମ ଭାଗର ସ୍ୱାମୀ ମାନାଯାଇଥାନ୍ତି। ତ 27 ଡିସେମ୍ବରକୁ ମଙ୍ଗଳ ଏକାଦଶ ଭାଗ, ଲାଭ ଭାଗରେ ପ୍ରବେଶ କରିବେ। ବିଶେଷ ଭାବରେ କୁଣ୍ଡଳୀର ଏ ଘର ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଏ ଭାବ ଦ୍ୱାରା ଆପଣଙ୍କୁ ଲାଭ, ମନୋକାମନା, କର୍ମ ଦ୍ୱାରା ଉପାର୍ଜିତ ଧନ, ଏସବୁରେ ଆପଣଙ୍କୁ ଲାଭ ମିଳିବ। ମଙ୍ଗଳ ଆପଣଙ୍କର ଏକାଦଶ ଭାଗରେ ଗୋଚର କରି ଚତୁର୍ଥ ଦୃଷ୍ଟିରେ ଆପଣଙ୍କ ଧନ ଭାଗକୁ ଦେଖିବେ, ସପ୍ତମରେ ଆପଣଙ୍କ ସନ୍ତାନ ଭାଗକୁ ଦେଖିବେ ଆଉ ଅଷ୍ଟମରେ ଆପଣଙ୍କର ରୋଗ ଭାଗକୁ ମଧ୍ୟ ଦେଖିବା ପାଇଁ ଯାଉଛନ୍ତି। ତ ସବୁଠାରୁ ପ୍ରଥମେ ଆମେ ଆପଣଙ୍କୁ କହିବୁ କି ମଙ୍ଗଳଙ୍କର ଏ ପ୍ରଭାବ ଦ୍ୱାରା ଆପଣଙ୍କୁ କେଉଁ ପ୍ରକାରର ପରିବର୍ତ୍ତନ ହେବ, ଆପଣ ଆପଣଙ୍କ ଜୀବନରେ, କର୍ମକ୍ଷେତ୍ରରେ ବହୁତ ଭଲ ସ୍ଥିତିର ନିର୍ମାଣ କରିବେ, ସେ ବିଷୟରେ ଆମେ ଡିଟେଲ୍ସରେ ଜାଣିବା। ଏହା ସହିତ କହିବା, ଏ ସମୟ ଅବଧିରେ ମଙ୍ଗଳଙ୍କ ଏ ପ୍ରଭାବ ଦ୍ୱାରା ଆର୍ଥିକ ମାମଲାରେ ଆପଣଙ୍କୁ କ'ଣ ଲାଭ ମିଳିବ। ବିଶେଷ ରୂପରେ ପୂର୍ବ ଟାଇମ୍ରେ ଯଦି ଆପଣଙ୍କୁ ବହୁତ ପରିଶ୍ରମ କଲା ପରେ ବି ଧନରେ ଲାଭ ମିଳୁନଥିଲା, ପ୍ରୋବ୍ଲେମ୍ ବହୁତ ସାରା ସାମ୍ନା କରିବାକୁ ପଡ଼ୁଥିଲା, ଧନ ଆପଣଙ୍କ ଲାଇଫ୍ରେ ବଢ଼ିପାରୁନଥିଲା, ତ ଯଦି କହିବା ସମୟ କିପରି ରହିବ? ଛାତ୍ରଙ୍କ ବିଷୟରେ ଯଦି କହିବା, ତ ଛାତ୍ରଙ୍କ ପାଇଁ ସମୟ ବହୁତ ଭଲ ରହିବ। ଆପଣଙ୍କ ରାଶିର ଏପରି ଜାତକ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ବା ହାୟର ଏଜୁକେସନ୍ ପାଇଁ ଅଧ୍ୟୟନ କରୁଛନ୍ତି, ସେ ଜାତକଙ୍କ ପାଇଁ ମଙ୍ଗଳଙ୍କର ବଳି ହେବା ଦ୍ୱାରା ନା କେବଳ ସଫଳତା ମିଳିବ, ଆପଣଙ୍କ ଜୀବନରେ ମାନ, ସମ୍ମାନ, ଏକାଗ୍ରତା ମଧ୍ୟ ବିଶେଷ ରୂପରେ ବଢ଼ିଯିବ। ତା ସହିତ ଯଦି କହିବା, ବିଶେଷ ରୂପରେ ଆପଣଙ୍କ ଜୀବନରେ ପ୍ରେମ ସମ୍ବନ୍ଧରେ ଯଦି ଆପଣ ଜଡ଼ିତ ହେଇକି ରହିଛନ୍ତି, ତ ପ୍ରେମ ସମ୍ବନ୍ଧ ପାଇଁ ସମୟ ଆପଣଙ୍କର ବହୁତ ହି ବେଷ୍ଟ ରହିବ। ମଙ୍ଗଳ କ୍ରୂର ଗୃହ ମନାଯାଇଥାନ୍ତି। ଆପଣଙ୍କର ପଞ୍ଚମ ଭାଗ, ଶତ୍ରୁ ରାଶିକୁ ଦେଖିବେ। ତ ଯେଉଁମାନେ ପ୍ରେମ ଜୀବନରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ସମ୍ଭାଳିକି ଚାଲିବାର ରହିଛି। ସମ୍ପର୍କରେ ବୈଚାରିକ ମତଭେଦ ଆପଣଙ୍କୁ ପ୍ରୋବ୍ଲେମରେ ଆଣିପାରେ ବିଶେଷ ଭାବରେ। ଏହା ସହିତ ସମୟ ଅବଧିରେ ଯେଉଁମାନେ ବିଶେଷ ଭାବରେ କୌଣସି ପ୍ରକାରର କୋର୍ଟ କଚେରୀ ମାମଲାରେ ଯୋଡ଼ି ହେଇକି ଚାଲୁଛନ୍ତି, ସେଥିରେ ବିଜୟର ସମ୍ଭାବନା ଆପଣ ବିଶେଷ ରୂପରେ ଚାହୁଁଥିଲେ, ତ ରାଶିର ଷଷ୍ଠ ଭାଗରେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ତ ଆପଣଙ୍କୁ ବିଜୟ ତାହା ପ୍ରଦାନ କରିବ। ତା ସହିତ ଏ ଅବଧି ସବୁର ସ୍ଥିତି ମଧ୍ୟ ଆପଣଙ୍କର ଦୂର ହେବାର ସକ୍ଷମ ନଜର ଆସିବେ। ଶତ୍ରୁ ପକ୍ଷ ଯଦି ବିଶେଷ ଭାବରେ ଆପଣଙ୍କ ଉପରେ ଭାରି ହେବାକୁ ଚାହୁଁଛନ୍ତି, ତେବେ ବି ମଧ୍ୟ ଏ ସମୟରେ ଶତ୍ରୁକୁ ଧରାଶାୟୀ କରିବାରେ ସ୍ଥିତିର ବିଶେଷ ରୂପରେ ନିର୍ମାଣ ହୋଇଯିବ। ତା ସହିତ ଯଦି ଏଠି କହିବା, ଏହି ପ୍ରକାରର ବିଶେଷ ରୂପରେ ପ୍ରଭାବ ଆପଣଙ୍କ ଜୀବନରେ ବିଶେଷ ରୂପରେ ଦେଖିବା ପାଇଁ ମିଳିବ। ଧାର୍ମିକ ଉପାୟ ବିଷୟରେ ଯଦି ଆମେ ଏଠି ଆପଣମାନଙ୍କୁ ବିଶେଷ ରୂପରେ କହିବୁ, ତ ଆପଣଙ୍କୁ ଏ ସମୟ ଅବଧିରେ ମଙ୍ଗଳ ସବୁ ପ୍ରଭାବକୁ ଦୂର କରିବା ପାଇଁ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ ହନୁମାନ ମନ୍ଦିର ଯାଇକି ଆପଣ ନିହାତି ଭାବରେ କରନ୍ତୁ। ଏହା ସହିତ ଯଦି ବିଶେଷ ଭାବରେ ଆମେ କହିବା, ମଙ୍ଗଳବାର ଦିନ ସୂର୍ଯ୍ୟ ଉଦୟରୁ ନେଇ ଦ୍ୱିପ୍ରହର 12ଟା ଭିତରେ ଆପଣ ଗହମ, ଗୁଡ଼, ତମ୍ବା, ଲାଲି ରଙ୍ଗର ବସ୍ତ୍ର ଏସବୁ ଜିନିଷକୁ ଦରିଦ୍ର ଅସହାୟ ଲୋକଙ୍କୁ ଦାନ ଦକ୍ଷିଣା ସ୍ୱରୂପ ଆପଣ ବିଶେଷ ରୂପରେ ପ୍ରଦାନ କରୁଛନ୍ତି, ତ ଆପଣଙ୍କ ଜୀବନରେ ତ ବହୁତ ଅଧିକ ପରିବର୍ତ୍ତନ ଦେଖାଦେବ। ତା ସହିତ ଯଦି ଏଠି କହିବା, ତ ପ୍ରତିଟି ସ୍ଥିତି ଆପଣଙ୍କୁ ବହୁତ ହି ଭଲ ରହିବ। ଆପଣ ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ। ଯଦି ମନ୍ଦିର ଯାଇକି କରିପାରୁନାହାନ୍ତି, ତ ଘରେ କରନ୍ତୁ ହନୁମାନ ଚାଳିଶାର ପାଠ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ସବୁବେଳେ ସତ କହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ ଆସିବ, ସବୁ ପ୍ରୋବ୍ଲେମରୁ ଆପଣଙ୍କୁ ଛୁଟକାରା ମିଳିଯିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ଏ ଭିଡ଼ିଓକୁ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଯାଇକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ।